ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟୀ। ଫଳର ଏତେ ଫାଇବର ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ଆପଣ ବଜାରରୁ କିଣିପାରିବେ, କିଣିକି ଗ୍ୟାସ୍ ହଉ ବା ଚୁଲିରେ ପୋଡ଼ି ତା ଟିକେ ଲେମ୍ବୁ ବା କଞ୍ଚା ଲଙ୍କା ଟିକେ ଲଗାଇଦେଲେ ବଢ଼ିଆ ଟେଷ୍ଟ ଆସିବ। ଉତ୍ତର ଭାରତରେ ଭାରି ପ୍ରସିଦ୍ଧ। ଆଉ ଓଡ଼ିଶାରେ ମଧ୍ୟ ପ୍ରାୟତଃ ଦେଖିବାକୁ ମିଳିବ ସମୁଦ୍ର କୂଳମାନଙ୍କରେ, ଏବଂ ପ୍ରାୟ ସହରମାନଙ୍କରେ ବି ମିଳୁଛି। ସବୁ ସ୍ଥାନରେ ସମସ୍ତଙ୍କୁ ପସନ୍ଦ କରୁଛନ୍ତି ଏବଂ ଖାଉଛନ୍ତି। ନ୍ୟାଚୁରାଲ ଜିନିଷ, ପ୍ରାକୃତିକ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଘର ବାଡ଼ି ମିଳୁଛି ଆପଣ କିଣନ୍ତୁ, ତାକୁ ଗ୍ୟାସ୍ କିମ୍ବା ଲେମ୍ବୁ ଟିକେ କଞ୍ଚା ଲଙ୍କା ଆଉ ଲୁଣ ଲଗାଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ହେବ। ସକାଳ ଖାଇବା ମୋର ପ୍ରାୟ ସମୟରେ ସାଲାଡ଼, କାକୁଡ଼ି ଗାଜର ଲଗେଇ ସାଲାଡ଼ ହେଇଥିବ ଖାଇଲେ ଦେହ ପାଇଁ ଭଲ। ସମସ୍ତେ ଖାଉଛନ୍ତି, ନନଭେଜ୍ ଖାଉଛନ୍ତି, ଶାକାହାରୀ ସବୁଠାରୁ ଭଲ। ବହୁତ ଭଲ ଲାଗେ ଶାକାହାରୀ ଖାଦ୍ୟ ଏବଂ ଦେହ ପାଇଁ ମଧ୍ୟ ଭଲ। ମଣିଷ ଆମ ଦାନ୍ତ ଗୁଡ଼ିକ ଜିନିଷର ଯନ୍ତ୍ର କରି ନୁହଁ, ଶାକାହାରୀ ଖାଦ୍ୟ ଖାଇବାଟା ମୋ ଜାଣିବାରେ ବହୁତ ଭଲ। ଆପଣ ଯାଆନ୍ତୁ ଏବଂ କିଣି ଖାଆନ୍ତୁ, ଭଲ ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।